ପ୍ରଣାମ ସମସ୍ତଙ୍କୁ। Welcome to ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ। ଆଜି ମୁଁ ଚିକେନ୍ ରେସିପି ବନାଇବାକୁ ଯାଉଥିଲି, ତ ଭାବିଲି ରେସିପିଟା ଆପଣମାନଙ୍କ ସହ ସେୟାର କରିଦେବି। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ କଢ଼େଇ ବସେଇକି ତେଲ ଗରମ କରନ୍ତୁ। ତେଲ ଗରମ କରିସାରିଲା ପରେ ସେଥିରେ ସରୁ କଟା ଥିବା ପିଆଜ ପକାନ୍ତୁ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଆପଣ ଚାହିଁଲେ ପିଆଜରେ ଯେମିତି ଗୋଟା ମସଲା ପକାଇ ପାରିବେ, ଯେମିତି ତେଜପତ୍ର, ଗୋଲମରିଚ, ଇଲାଇଚି, ଲବଙ୍ଗ, ମିଠା କାଠ ଇତ୍ୟାଦି ପକାଇ ପାରିବେ। ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ମୋତେ ଏହାର ଟେଷ୍ଟ ଭଲ ଲାଗେ, ସୋ ମୁଁ ପକାଉଛି କିଛି ଲବଙ୍ଗ, ଗୋଲମରିଚ ଏବଂ ମିଠା କାଠ ମୁଁ ଏଥିରେ ପକାଇଛି, କାହିଁକିନା ଆମ ଗୋଟା ମସଲାର ସ୍ମେଲଟା ଭଲ ଆସେ ଏଥିରେ ପକାଇଲେ। ତାପରେ ଆମେ ଏମିତି ଚଲୋ ପିଆଜକୁ ଭାଜିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଭାଜୁଥିବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାନି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ସେଥିରେ କିଛି ଲଙ୍କା ପାଉଡ଼ର ଆଡ଼୍ କରୁଛି। କିଛିଟା କଲର୍ ଆସିବ ସେଥିରେ, ରେଡ଼୍ କଲର୍ ଆସେ, ମୋତେ ଭଲ ଲାଗେ, ସୋ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ଆଡ଼୍ କରିବେନି। ଲଙ୍କା ଗୁଣ୍ଡ କିଛି ପକାଇକି ତାକୁ ପୁଣି ଚଲେଇବେ। ଦେଖନ୍ତୁ, ପିଆଜଟି ପୁରା ଠିକ୍ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନି। ତ ଏଇଥିରେ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିବା ଅଦା ରସୁଣ ପେଷ୍ଟରୁ 2 ଚାମଚ କି 3 ଚାମଚ ପକାଉଛି। ପକାଇକି ତାକୁ ପୁଣି ଆମେ ଭାଜିବା। ମସଲାଟି ଯେମିତି ପିଆଜ ସବୁ ଭଲସେ ମିଶିଯିବ ଏବଂ ସେଇଥିରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ତାପରେ ମୁଁ 2ରୁ 3ଟି ଟମାଟର କାଟିକି ରଖିଥିଲି ଛୋଟ ଛୋଟ, ତାକୁ ଏଇଥିରେ ମିଶାଉଛି। ଆପଣ ଚାହିଁଲେ ଟମାଟର କାଟା ନ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଗ୍ରାଇଣ୍ଡିଙ୍ଗଠୁ କାଟାଟା ଭଲ ହୁଏ, ସେଇପାଇଁ ମୁଁ କଟା ଟମାଟର ଏଠି ୟୁଜ୍ କରିଛି। କଟା ଟମାଟର ୟୁଜ୍ କରିବା ପରେ ଆପଣ ଏମିତି ଭାଜି ପାରନ୍ତି କିମ୍ବା ସେଥିରେ ଟିକେ ପାଣି ଦେଇକି ତାକୁ ଭାଜିବେ। ଆରାମସେ ଚଲାନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ। ଦେଖନ୍ତୁ, ମୋର ଟମାଟରଟି ଭାଜିଗଲାଣି, ମସଲା ହେଇଗଲାଣି। ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଲାଲି ଲଙ୍କା ଗୁଣ୍ଡ 1 ଚାମଚ, 1 ଚାମଚ ହଳଦୀ ଗୁଣ୍ଡ, ଘରେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଘର ମସଲା ଯେମିତି ଲଙ୍କା ଗୁଣ୍ଡ, ଘର ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି ସ୍ପାଇସି ହେବା ପାଇଁ। ତାପରେ ଗରମ ମସଲା ଗୋଟେ ଦେଇଛି, 1 ଚାମଚ। ତାପରେ ଚିକେନ୍ ମସଲା 2 ଚାମଚ। ତାପରେ ଧନିଆ ଗୁଣ୍ଡ 2 ଚାମଚ ମୁଁ ଦେଇଛି। ଆପଣ ଚାହିଁଲେ ଧନିଆ ଗୁଣ୍ଡ ୟୁଜ୍ କରିପାରିବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ତାପରେ ଦେଖିବେ ଯେମିତି ମସଲା ସହ ଆମର ଏଇ ଗୁଣ୍ଡ ଗୁଡ଼ିକ ପୁରା ଭଲସେ ମିଶିଯିବ। ତାକୁ ଏମିତି ଚଲେଇବେ। ଭଲ ଭାବରେ ମିଶି ସାରିଲା ପରେ ଆପଣ ଏଥିରେ ଟିକେ ଗରମ ପାଣି ୟୁଜ୍ କରିପାରିବେ। ଟିକେ ଗରମ ପାଣି ଦେଇକି ୟାକୁ ଆଉ ଥରେ ଫୁଟେଇବେ, ଯେମିତି ଆମର ମସଲାଟି ଭଲସେ ହେଇକି ତେଲ ଉପରକୁ ଆସିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ମସଲାଟାକୁ ମିକ୍ସ କରିଦେଲି। ଏବେ ଏଥିରେ ଟିକେ ମୁଁ ଗରମ ପାଣି ୟୁଜ୍ କରିବି। ଟିକିଏ ଗରମ ପାଣି ମୁଁ ଦେଇକି ତାକୁ ପୁଣି ଚଲେଇବି। ତାକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପାଇଁ ଭଲସେ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟି ମୋର ହେଇଗଲାଣି, ତେଲ ବି ଉପରକୁ ଆସିଗଲାଣି। ତ ଏଇ ମସଲାରେ ମୁଁ 3ରୁ 4 ଖଣ୍ଡ ଆଳୁ ଭାଜିକି ରଖିଥିଲି, ସେ ଆଳୁକୁ ଏଥିରେ ପକାଇବି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ପକାଇବେନି। ଆମ ଘରେ ସମସ୍ତେ ଆଳୁକୁ ଭଲ ପାଆନ୍ତି, ସୋ ମୁଁ ଆଳୁ ୟୁଜ୍ କରୁଛି। ଆଳୁକୁ ପକାଇକି ଏମିତି ଟିକେ 2 ଥର 3 ଥର ଚଲେଇ ଦେବେ। ତାପରେ ଏଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ୟୁଜ୍ କରିଦେବେ। ମୁଁ ଏଇଠି 1.5 କେଜି ଚିକେନ୍ ୟୁଜ୍ କରିଛି। ସେଥିରେ ମୁଁ ଆଗରୁ ସୋରିଷ ତେଲ, ଲେମ୍ବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ଅଧଘଣ୍ଟା ଆଗରୁ ଏମିତି ମ୍ୟାରିନେଟ୍ କରି ରଖିଥିଲି। ଆପଣ ଚାହିଁଲେ 10-15 ମିନିଟ୍ ବି ରଖିପାରିବେ। ଦେଖନ୍ତୁ, ଚିକେନଟାକୁ ପକାଇକି ମସଲା ସହ ଆରାମସେ ତାକୁ ମିକ୍ସ କରିଦେଉଛି, ଯେମିତି ଭଲ ଭାବରେ ମସଲାଟା ଚିକେନ୍ ସହ ମିଶିଯିବ। ଆପଣ ବି ଏମିତି ମସଲାକୁ ଚିକେନ୍ ସହ ମିଶାଇ ଦିଅନ୍ତୁ। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ଚିକେନ୍ ସହ ମିଶାଉଛି। ମିଶାଇ ସାରିଲା ପରେ ଏଥିରେ ଆପଣ ୟାକୁ ଢାଙ୍କି ଦେବେ। ଢାଙ୍କିକି 5-10 ମିନିଟ୍ ପରେ ଏହାକୁ କଷା କରିକି ରଖିଦେବେ। ଆମ ଘରେ ସମସ୍ତେ କଷା ଖାଆନ୍ତି, ସୋ ମୁଁ କଷା କରିକି ୟାକୁ ରଖିଦେଲି। ଦେଖନ୍ତୁ, ମୋର କଷା ବନିଗଲାଣି। ଆପଣ ଚାହିଁଲେ ଏଥିରେ କିଛି ପାଣି ଆଡ଼୍ କରିକି ଆରାମସେ ଭାତ ସହ କି ରୁଟି ସହ ଆରାମସେ ଖାଇପାରିବେ। Thank you for watching.